झिया चिंकी तू एठी पसी था मु जाउची से सामना गछरे किछि मीठा फल नै के आसुची मामा बापा को पई भी मीठा फल नै के आसीथिबो काली बापा भी मीठा फल खाइ नहंती मो सुन्ना झिया बापांकर कित्ते ख्याल रखुची हौ मा चिंकी तू एठी बसी था मु मीठा फल नै के आसुची तापरे मीनू चढ़े मीठा फल आनिबा पई किछि दिरो को उड़ी जाए ए छोटो गछटा तो बहुत सुखिला लागुची मु जाउची ए गछरे टिके पानी देई दिए आमो भलिया भी ए गछ को सोस लागुथिबो एमिति कही चिंकी से छोटो गछरे पानी दबा को लागे अरे कोन करूचु मो गेली छ अठारे मामा ए गछ को बहुत सोस होउथिला बोधे मु ताकु टिके पानी पिया पई देई देली देखु न मामा ए गछटा पानी पी देई केते खुशी जणा पडुची हां झिया चिंकी एमिति सबुबेले भल काम करबा कथा अच्छा झियो तू ए मीठा फल एठी खाइबु ना घरे नै कि खाइबु नाही मामा मु घर गु गले बापांक सह ए मीठा फल खाइबी मा झियो एमिति कथा होथांती सेही समय रे शिकारी लुचिकी बंदूक चलाए आउ से बंदूकरु गोटे गुळी आसी मीनू मुंडरे पसी जाए आउ मीनू चढ़े सेठी मरी जाए आउ चिंकी सेठारु उड़ी आउ गोटे गछरे जाए लुचिकी बसी पड़े मामा मो मामा मो मामा कर ये कौन हैला हमे तो फळ नै के बे घर को जाई थांतु मो मामा को किए मारिला मामा मो मामा तापरे मन दुख रे चिंकी घर को फेरी आसे झियो चिंकी मु तो मामा को कहितली कि दानाणिया पई मु आज बाहर को जीबी हेले तो मामा मो कथा छुणी लेनी सब दिन पई तो मामा हम को छाड़ी की चली गले बापा मु आउ मामा घर को आसिया पई बाहर थिलु को शिकारी आसे कि मामा को मारी देला निष्ठुर शिकारी गोटे हस खुशी रो परिवार को छारखार कर दिए चिंकी आउ ता बापा मन दुख करी कांदी कांदी सोई पड़ंती परदिन सकाळे चिंकी रो बापा रामू दाना आनिबा को जाउ थाए बाटरे तार गोरी काउ सह देखा होई जाए जाइलो रामू मीनू मरी जीवार कथा सुनी मते भारी दुख लागिला चिंकी तो एबे बहुत छोटो अछि से मा बिना एबे केमति रहिबो जे चिंकी की तमे घरे एका छाड़ी देई बाहर को आसीबाटा तमरो ठीक नुओ गोरी दीदी मो चिंकी एबे बहुत छोटो अछि मु ताकु तो नै कि दाना पई आसी परिबिनि मु कोन करबी किछि भी जानि परुनि कोन जानि परु न मो रामू जहां समस्त करछन्ति तमे भी सेया करिवो मो नजर रे गोटे भलो प्रस्तावटे अछि तमे जदि कहिबो ता सहित तमर द्वितीय विवाह करै देबी तम घरर दायित्व नबो आउ चिंकी को भी गोटे मा मिलि जिवो मु तो भाबु जे द्वितीय विवाह करिया पई हेले जे आसीबो से कोन मो चिंकीर भलो से दायित्व नै परिबो एथिपाई मोर भारी चिंता तमे जानि न रामू मु तमकु जो प्रस्तावटा दउची से बहुत भलो देखिबो से तम झियो चिंकी को मा परि भल पाइबा दबो तापरे कोरिकाउ चिंकी रो बापा सह रानु चढ़ेर बाहाघर करि दिए चिंकी रो बापा रानु चढ़े को निज सांगरे ने घर को पळे आसे रानु को देखि चिंकी किछि भी बुझी पारेनी बापा ए आंटी की मु तो आगर आम घरे आंटी को केबे भी देखिनी अरे छियो मु तोर नुआ मामा तो मामा मरी जाई छंती मु आज तू तो मामा आउ तू आज तू मो झियो हेले बापा मामा तो जणे हेई थांती तमे नुआ मामा को कोठु नै कि आसिलो अरे झियो चिंकी तो मामा मरिया पूर्वर मते कहि देई जाईथिला मु जदी मरी जाए तमे आमो झियो पई गोटे नुआ मामा नै कि आसिबो तापरे चिंकी चुप हे जाए ता सापत मार कोळ को पळे जाए आउ कांदिबा को लागे जदी मो मामा तमको पठेई छंती ताहले तमे आज ठु मो मामा मु तमको सब दिन मामा बोली डाकीबी हां मोर गेली झियो मु तोर मामा मु भी तते मो निज झियो परी भल पाइबा देबी झियो तू एबे सोई पड़ काली मु तते नदियाडे बुलेबा पई नै जेबी तापरे चिंकी कांदी कांदी सोई पड़े एमिति रे किछि दिन बिती जाय थाए प्रथमे प्रथमे रानु ता साबत झियो को बहुत भल पाइबा दिए हेले रानु चढ़ई जेबे गोटे अंडा दिए से चिंकी को अण देखा करबा को लागे मामा मामा चल नदियाडे जीवा बुली की आसीबा मु आउ तो सहित जाई परिबिनी मु गोटे अंडा देची आउ किछि दिन परे मु अंडारु गोटे छुआ बाहरिबो मु मो छुआर दायित्व नेबी ना तो सहित जीवी तू एथर सब काम एका करिबु दाना पई एका जीवु आउ नदी को पानी पिया पई भी एका जीवु
ମୁଁ ଆଉ ତୋ ସହିତ ଯାଇପାରିବିନି। ମାମା ମୁଁ ମୋର କାମ ସବୁ ଏକା କରିପାରିବି, ତମେ ମୋ ପାଇଁ ଜମାରୁ ବି ଚିନ୍ତା କରନି, ଆଉ ଅଣ୍ଡା ଭିତରେ ଥିବା ମୋ ଭାଇର ବି ଯତ୍ନ ନେବି। ଖବରଦାର କହିଦଉଛି, ତୁ ମୋ ଅଣ୍ଡାକୁ ଜମାରୁ ବି ଛୁଇଁବୁନି, ତୁ ଯଦି ମୋ ଅଣ୍ଡାକୁ ଛୁଇଁବୁ ମୋ ଅଣ୍ଡା ଭାଙ୍ଗିଯିବ। ମୋ ଅଣ୍ଡାର କେମିତି ଯତ୍ନ ନିଆଯିବ ସେ କଥା ବେଶ ଭଲ ଭାବରେ ମୁଁ ଜାଣିଛି, ତୋର ମୋ ଅଣ୍ଡା ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ, ତୁ ତୋ ନିଜ କଥା ଚିନ୍ତା କର। ତାପରେ ଚିଙ୍କି ନଦୀକୁ ପାଣି ପିଇବାକୁ ପଳେଇ ଯାଏ। ଆଜି ଚିଙ୍କି ପ୍ରଥମ ଥର ପାଇଁ ନଦୀକୁ ପାଣି ପିଇବାକୁ ଆସିଥାଏ। ଆଲୋ ଶାନ୍ତି, ଦେଖିଲୁ ଦେଖିଲୁ, ସିଏ ଆମ ମିନୁ ଦିଦି ଝିଅଟି, ଭାରି ହତ ଭାଗିନୀଟା, ତା ମା ମରିଗଲା ପରେ ସେ ଭାରି ହଇରାଣ ହଉଥିବ। ଚାଲିଲୁ ଚାଲିଲୁ, ଏ ଫଳରୁ ତାକୁ ଦୁଇଟା ଦେଇକି ଆସିବା। ଝିଅ, ଏ ମିଠା ଫଳ ଆମେ ତୋ ପାଇଁ ଆଣିଛୁ, ତୁ ଏ ମିଠା ଫଳକୁ ଖାଇଦେ, ତୋ ମା ମରିଗଲା ପରେ ତୁ ଭାରି ହଇରାଣ ହଉଥିବୁ ନା ଝିଅ। ମୋ ବାପା ମୋ ପାଇଁ ଗୋଟେ ନୂଆ ମାମା ଆଣିଛନ୍ତି, ଆଉ ମୋ ନୂଆ ମାମା ମତେ ବହୁତ ଭଲ ପାଉଛନ୍ତି। ତମେ ଝୁନୁ ଆଉ ଶାନ୍ତି ଆଣ୍ଟି ନା, ତମ କଥା ମୋ ମାମା ସବୁବେଳେ ମତେ କୁହନ୍ତି। ହଁ ଝିଅ, ମୁଁ ଝୁନୁ ଆଣ୍ଟି ଆଉ ଇଏ ଶାନ୍ତି ଆଣ୍ଟି। ଝିଅ, ମୁଁ କୁଆଡ଼େ ଶୁଣିଛି ସାବତ ମା ମାନେ ଭଲ ନୁହନ୍ତି, ସେମାନେ ବହୁତ ଖରାପ, ଆଉ ସାବତ ଝିଅମାନଙ୍କୁ ଘରୁ ବି ବାହାର କରିଦିଅନ୍ତି, ଆଉ ତାଙ୍କୁ ସବୁ କାମ କରାନ୍ତି। ନାଇଁ, ମୋ ନୂଆ ମାମା ବହୁତ ଭଲ, ମତେ ସେ ତ ବହୁତ ଭଲ ପାଆନ୍ତି, ମତେ ବହୁତ ଭଲ ଭଲ ଜିନିଷ ଖାଇବାକୁ ଦିଅନ୍ତି, ଆଉ ଗପ କହିକି ମତେ ଶୁଆଇ ବି ଦିଅନ୍ତି। ରାନୁ, ମୋ ଝିଅ ଚିଙ୍କି କୁଆଡ଼େ ଗଲା, ସେ କାହିଁ ଘରେ ଜମା ଦେଖାଯାଉନି। ସେ ତାର ନଦୀକୁ ପାଣି ପିଇବା ପାଇଁ ଯାଇଛି, କେତେବେଳୁ ତ ଗଲାଣି ପାଣି ପିଇବା ପାଇଁ, ଏ ଯାଏ କାହିଁକି ଆସିନି କେଜାଣି। ଆରେ ରାନୁ, ତାକୁ ତମେ ଏକା କାହିଁ ଛାଡ଼ୁଥିଲ, ଯଦି ତାର କିଛି ହେଇଯିବ। ମଲା ମଲା, ସେ କଣ ଛୋଟ ପିଲା ହେଇଛି ଯେ ତାର କିଛି ହେଇଯାଉଛି, ସେ ବଡ଼ ହେଇଗଲାଣି, ଏବେ ତାର ନିଜ କଥା ସେ ନିଜେ ବୁଝୁ, ମୁଁ କଣ ସବୁଦିନ ତା କଥା ବୁଝୁଥିବି ନା କଣ। ରାନୁ, ତମେ ଆଜି ଏମିତି କଣ କହୁଛ, ମୁଁ ତମଠୁ ଏମିତି କଥା କେବେ ବି ଆଶା କରିନଥିଲି। ମୁଁ ତ କିଛି ଭୁଲ କହିନି, ମୁଁ ମୋ ଅଣ୍ଡାର ଯତ୍ନ ନେବି ନା ତା ସହିତ ବାହାରକୁ ଯିବି, କିଛି ଦିନ ପରେ ମୋ ଅଣ୍ଡାରୁ ଛୁଆ ବାହାରିବ, ମୁଁ ମୋ ଛୁଆର ଯତ୍ନ ନେବି, ମୁଁ ତାର ଯତ୍ନ ନେଇପାରିବିନି, ସେ ତାର ଯତ୍ନ ସେ ନିଜେ ନେଉ। ଆରେ ରାନୁ, ତମେ ଇଏ କଣ କହୁଛ, ଚିଙ୍କି କଣ ତମ ଝିଅ ନୁହଁ କି। ମଲା ମଲା, ସିଏ ମୋର କାଇଁ ଝିଅ ହବ ବା, ସିଏ ତମ ଝିଅ ହେଇପାରେ ହେଲେ ମୋ ଝିଅ ନୁହଁ, ମୁଁ କଣ ତାକୁ ଜନ୍ମ ଦେଇଛି ନା କଣ। ମୋ ଚିଙ୍କି ବାହାରେ ରହି ସବୁ ଶୁଣୁଥାଏ, ସେ କାହାକୁ କିଛି ନ କହି ଚୁପକି ଆସି ଶୋଇପଡ଼େ। ଆରେ ମା ଚିଙ୍କି, କଣ ହେଇଛି ତୋର, ତୁ ଆଜି କାଇଁ ଭାରି ଗୁମସୁମ ଲାଗୁଛୁ, କାହା ସହିତ ଭଲସେ ଟିକେ କଥା ବି ହଉନୁ, କଣ ହେଇଛି ମା ତୋର। ନାଇଁ ବାପା, ମୋର କିଛି ହେଇନି, ଆଜି ମାମା କଥା ମୋର ବହୁତ ମନେ ପଡୁଛି। ହେଇଟି ଶୁଣୁଚଟି ତମ ଝିଅ କଥା, ମୁଁ ତାକୁ ଯେତେ ଭଲ ପାଇଲେ କଣ ହବ, ସିଏ କଣ ମତେ ମାମା ବୋଲି ମାନୁଛି, ସିଏ ତ ତା ମରିଯାଇଥିବା ମାମାକୁ ହିଁ ମନେ ପକଉଛି। ଏମିତିରେ କିଛି ଦିନ ବିତି ଯାଇଥାଏ, ରାନୁ ଚଢେଇ ଅଣ୍ଡାରୁ ଗୋଟେ ଛୁଆ ବାହାରି ଆସେ। ଆରେ ଆରେ, ମୋ ଧନ କେତେ ସୁନ୍ଦର ହେଇଛି, ମୋ ପୁଚୁ, ମୋ ଗେଲୁ, ତୋ ବାପା ଯାଇଛନ୍ତି ମିଠା ମିଠା ଫଳ ଆଣିବା ପାଇଁ, ତୋ ବାପା ମିଠା ଫଳ ନେଇକି ଆସିଲେ ମୁଁ ମୋ ଗେଲୁକୁ ଖାଇବାକୁ ଦେବି, ମୋ ପୁଅ କେତେ ସୁନ୍ଦର ହେଇଛି। ମାମା, ମୁଁ ଭାଇକୁ ଟିକେ ଧରିବି। ନାଇଁ ନାଇଁ, ତୁ ଛୁଁନି ମୋ ପୁଅକୁ, ତୁ ଯାହା ନଦୀ ଆଡ଼େ ବୁଲି ଆସିବୁ, ଆଉ ସିଆଡ଼ୁ ବି ଦାନା ଖାଇଦେବୁ, ଅଣ୍ଡାରୁ ମୋ ପୁଅ ବାହାରିଗଲାଣି, ମୁନାର ବାପା ଯାହା ବି ଦାନା ଆଣିବେ ଆମେ ମା ପିଏ ଦୁଇ ଜଣ ଖାଇବୁ, ଆଉ ତତେ ଦେଇପାରିବୁନି, ତୁ ଏଥର ତୋ ନିଜ ପାଇଁ ଦାନା ତୁ ନିଜେ ଖୋଜିବୁ। ହଉ ମାମା, ମୁଁ ଯାଉଛି, ମୋ ଭାଇ ପାଇଁ ବି ମୁଁ କିଛି ଦାନା ନେଇକି ପଳେଇ ଆସିବି। ତାପରେ ଚିଙ୍କି ଦାନା ଆଣିବାକୁ ବାହାରକୁ ପଳେଇ ଯାଏ। ଆରେ, ଏ ଚିଙ୍କି ତ ମୋ ପୁଅ ପଛରେ ପୁରା ପଡ଼ିଗଲାଣି, ମତେ ଯାହା ବି କିଛି ଗୋଟେ କରିକି ଏ ଚିଙ୍କିକୁ ଏ ଘରୁ ସବୁଦିନ ପାଇଁ ବାହାର କରିବାକୁ ପଡିବ, ନହେଲେ ମୋ ପୁଅର ମୋର ଏ ଘରେ ଶାନ୍ତିରେ ଟିକେ ରହିପାରିବୁନି। ସେହି ସମୟରେ ଚିଙ୍କିର ବାପା ମିଠା ଫଳ ନେଇ ଘରକୁ ପଳେଇ ଆସେ। ଆରେ ଆରେ, ଅଣ୍ଡାରୁ ମୋ ପୁଅ ବାହାରି ଆସିଲା ନା, କେତେ ଗୁଲୁଗୁଲିଆ ହେଇଛି ମୋ ପୁଅ। ହେଇଟି ଦେଖୁନ, ତମ ମୁହଁ କେମିତି ପୁରା ଛଡେଇ ଆଣିଛି, ପୁରା ତମ ଭଳିଆ ଦେଖାଯାଉଛି। ହଉ, ଏ ମିଠା ମିଠା ନରମ ନରମ ଫଳ ମୁଁ ଆଣିଛି, ପୁଅକୁ ଅଧା ଖାଇବାକୁ ଦେଇଦିଅ, ଆଉ ଅଧା ଚିଙ୍କି ପାଇଁ ରଖିଦିଅ। ଚିଙ୍କି ବାହାରକୁ ଯାଇଛି, ମୁଁ ତାକୁ ଆଜି କହିଦେଇଛି ତା ପାଇଁ ଦାନା ସେ ବାହାରୁ ଖାଇକି ଆସିବ। ସେ ବାହାରୁ ଦାନା ସଂଗ୍ରହ କରି କଣ ଖାଇପାରିବ, ସେ ପରା ଏବେ ବହୁତ ଛୋଟ ଅଛି। ଜାଣିଲ, ତମେ ତାକୁ ଯେତିକି ଛୋଟ ଭାବୁଛ ସେ ଏବେ ସେତିକି ଛୋଟ ହେଇକି ନାହିଁ, ସେ ଏବେ ବଡ଼ ହେଇଗଲାଣି, ସେ ତା ନିଜ କଥା ଏବେ ନିଜେ ବୁଝିବ। ଯାହା ହଉ, ଏ ମକା ଦାନା ମତେ ମିଳିଗଲା, ମୁଁ ଯାଉଛି ଏ ମକା ଦାନାକୁ ମୋ ଭାଇ ପାଇଁ ନେଇକି ଯିବି, ମୋ ଭାଇ ବହୁତ ଖୁସି ହେଇଯିବ। ଆରେ ଚିଙ୍କି, ତୁ ତ ଏଇ ଗୋଟେ ମକା ଦାନା ପାଇଛୁ,
ଏ ମକାଦାନାରେ ତୋ ପେଟ ତ ପୁରିବନି, ତୁ କଣ ତୋ ଭାଇ ପାଇଁ ନେଇକି ଯିବୁ, ଏ ମକାଦାନାକୁ ତୁ ଖାଇଦେ। ନାଇଁ ନାଇଁ, ମୁଁ ଏ ମକାଦାନାକୁ ମୋ ଭାଇ ପାଇଁ ନେଇକି ଯିବି, ମୋ ବାପା ମାମା ଦେଖିଲେ ବହୁତ ଖୁସି ହେଇଯିବେ। ତାପରେ ଚିଙ୍କି ସେ ମକାଦାନାକୁ ନେଇ ଘରକୁ ଫେରି ଆସେ। ମା ପାପା ଦେଖ, ମୁଁ ମୋ ସାନ ଭାଇ ପାଇଁ କଣ ଆଣିଛି ଖାଇବା ପାଇଁ, ମୁଁ ମୋ ସାନ ଭାଇ ପାଇଁ ମକାଦାନା ଆଣିଛି ଖାଇବା ପାଇଁ। କଣ କହିଲୁ, ସେ ହାଡ଼ୁଆ ମକାଦାନାକୁ ମୋ ପୁଅ ଖାଇବ, ତୁ ସେ ମକାଦାନାକୁ ଖାଇଦେ, ମୋ ଗେଲା ପୁଅ ତ ଖାଲି ନରମ ନରମ ଫଳ ଖାଇବ। ଝିଅ ଚିଙ୍କି, ଏ ମକାଦାନାକୁ ତୁ ଖାଇଦେ, ମୁଁ ତୋ ସାନ ଭାଇ ପାଇଁ ନରମ ନରମ ଫଳ ନେଇ ଆସିଛି, ତୋ ସାନ ଭାଇ ଏବେ ବହୁତ ଛୋଟ ଅଛି ନା, ସେ ମକାଦାନା ଖାଇଲେ ହଜମ କରିପାରିବନି। ବାପା ମୋର ଭୁଲ ହେଇଯାଇଛି, ମୁଁ ଜାଣିନଥିଲି ଯେ ମୋ ସାନ ଭାଇ ଏବେ ମକାଦାନା ଖାଇପାରିବନି ବୋଲି। ତାପରେ ଚିଙ୍କି ସେ ମକାଦାନାକୁ ଖାଇ ଶୋଇପଡ଼େ। ଏମିତିରେ କିଛି ଦିନ ବିତି ଯାଇଥାଏ। ହେଇଟି ଶୁଣୁଛ, ଚିଙ୍କି ଏବେ ବଡ଼ ହେଇଗଲାଣି, ସେ ଚାହିଁଲେ ବି ବାହାରେ କେଉଁଠି ଘର ତିଆରି କରି ରହିପାରିବ, ଏ ଘରେ ଚାରି ଜଣ ରହିବା ପାଇଁ ବି ଏ ଘର ବହୁତ ଛୋଟ ଅଛି, ତମେ ଚିଙ୍କି କୁହ ସେ ବାହାରେ ଘର ତିଆରି କରି ଅଲଗା ରହୁ। ଆରେ ରାନୁ, ତମେ ଇଏ କ'ଣ କହୁଛ, ଚିଙ୍କି ବି ଆମର ଏତେ ବଡ଼ ହେଇନି ଯେ ସେ ବାହାରେ କେଉଁଠି ଯାଇକି ଅଲଗା ରହିପାରିବ ଏକା। ସିଏ ବାହାରେ ରହିଲେ ଧୀରେ ଧୀରେ ସବୁ ଶିଖିଯିବନି, ମୁଁ ଯେବେ ମୋ ପୁଅକୁ ଫଳ ଖୁଆଇ ଦଉଛି ସେ ବଡ଼ ବଡ଼ ଆଖି କରି ମୋ ପୁଅକୁ ଚାହିଁ ରହୁଛି, ସେ ତ ଏ ଘରୁ ବାହାରିବା ଦରକାର। ନାଇଁ ନାଇଁ ରାନୁ, ମୋ ଝିଅକୁ ମୁଁ କୁଆଡ଼େ ବି ଛାଡ଼ିବିନି, ମୋ ଝିଅ ସବୁବେଳେ ମୋ ପାଖରେ ରହିବ। ହଉ ଠିକ୍ ଅଛି, ତାହେଲେ ତମେ ତମ ଝିଅକୁ ଧରି ଏଠାରେ ରୁହ, ମୁଁ ମୋ ପୁଅକୁ ଧରିକି ମୋ ବାପା ଘରକୁ ଚାଲିଲି। ରାନୁର ଏମିତି କଥା ଶୁଣି ଚିଙ୍କିର ବାପା ଚୁପ ହେଇଯାଏ। ଏବେ ତ ଆମର ଗୋଟେ ଛୁଆ ଅଛି, ଆଗକୁ ବି ଆଉ ଗୋଟେ ହବ, ସିଏ ଆଉ କେତେ ଦିନ ଏ ଘରେ ରହିବ, ତମେ ଯଦି ତାକୁ କହୁଛ କୁହ, ନହେଲେ ଘରୁ ବାହାରି ଯିବା ପାଇଁ ମୁଁ ତାକୁ କହିବି। ନା ନା, ମୁଁ ମୋ ଝିଅ ଚିଙ୍କିକୁ କେବେ ବି କହିପାରିବିନି ଏ ଘରୁ ସିଏ ବାହାରି ଯାଉ ବୋଲି। ଆରେ ତମକୁ କିଏ କହୁଛି କହିବା ପାଇଁ, ତାକୁ ମୁଁ କହିବି ଘରୁ ବାହାରି ଯିବା କଥା, ସେ ବଡ଼ ହେଇଗଲାଣି, ମୋ କଥାକୁ ବି ସେ ଭଲସେ ବୁଝିପାରିବ। ରାତି ପାହି ଗୋଟେ ସୁନ୍ଦର ସକାଳ ହୁଏ। ଚିଙ୍କି, ତୋ ବାପାଙ୍କର ମୋର ନିଷ୍ପତ୍ତି ନେଇଛୁ କି ତୁ ଏ ଘର ଛାଡ଼ି ଚାଲିଯିବୁ, ବାହାରେ ତୁ ଏକା ରହିବୁ, ତୁ ବି ଏବେ ବଡ଼ ହେଇଗଲୁଣି, ବାହାରେ ଏକା ରହିବା ଶିଖ, ଆଉ ତାପରେ ବି ଏ ଘର ବହୁତ ଛୋଟ ଅଛି, ଆମେ ସମସ୍ତେ ରହିବା ପାଇଁ ଜାଗା ବି ହବନି। ମାମା, ମୋ ପାଇଁ ତ ମୁଁ ଦାନା ନିଜେ ସଂଗ୍ରହ କରି ଖାଉଛି, ଖାଲି ରାତିରେ ଟିକେ ଏ ଘରକୁ ଯା, ମୁଁ ଶୋଇବା ପାଇଁ ଆସୁଛି। ଆରେ ମୁଁ ତତେ କହିଲି ନା ତୁ ଏ ଘରେ ଆଉ ରହିପାରିବୁନି ବୋଲି, ତୋ ନିଜ କଥା ତୁ ଏବେ ନିଜେ ବୁଝ। ଚିଙ୍କିର ବାପା ମଧ୍ୟ କିଛି ନ କହି ଚୁପ୍ ହେଇ ସେମିତି ବସିଥାଏ। ଚିଙ୍କି ତା ବାପାକୁ ଚାହିଁବାକୁ ଲାଗେ, ହେଲେ ଚିଙ୍କିର ବାପା ମୁହଁ ବୁଲେଇ ଦିଏ। ତାପରେ ଚିଙ୍କି ସେ ଘର ଛାଡ଼ି ସବୁଦିନ ପାଇଁ ପଳେଇଯାଏ, ଆଉ ସେ ଯାଇ ତା ମା ମରିଯାଇଥିବା ଜାଗା ପାଖରେ ବସି ବହୁତ ଜୋରେ କାନ୍ଦିବାକୁ ଲାଗେ। ମାମା ମାମା, ମୁଁ ଆଜି ଜାଣିପାରୁଛି ବଞ୍ଚିବାଟା କେତେ କଷ୍ଟ ବୋଲି, ମୋତେ ମୋ ବାପା ଆଉ ସାବତ ମା ଘରୁ ବାହାର କରିଦେଇଛନ୍ତି, ଆଉ ବାପା ବି ପଚାରିଲେନି ମୁଁ କୁଆଡ଼େ ଯିବି ବୋଲି। ମାମା ତମ କଥା ମୋର ବହୁତ ମନେ ପଡ଼ୁଛି, ମାମା ମାମା ତମ ପାଖକୁ ମୋତେ ନେଇଯାଅ ମାମା। ସେ ପାଖରେ ଥିବା ପଇଡ଼ ଗଛଟି ଚିଙ୍କିର କଥାକୁ ଶୁଣୁଥାଏ। ଟିକି ଚଢ଼େଇ, ତମେ ମୋତେ ଚିହ୍ନି ପାରୁଛ କି ନାହିଁ, ମୁଁ ଯେବେ ବହୁତ ଛୋଟଟେ ଥିଲି ତମେ ମୋତେ ପାଣି ଦେଇଥିଲ, ଆଉ ମୋ ଆଖି ସାମ୍ନାରେ ତମ ମାମା ବି ମରିଗଲେ, ଆଉ ସେତେବେଳେ ମୁଁ କିଛି ବି କରିପାରିନଥିଲି। ତମେ କଣ ସେଇ ଛୋଟ ଗଛ, ମୁଁ ତମକୁ ଯୋଉ ପାଣି ଦେଇଥିଲି ତମେ ତ ଏବେ ବହୁତ ବଡ଼ ହେଇଗଲଣି। ହଁ ଟିକି ଚଢ଼େଇ, ମୁଁ ସେଇ ଛୋଟ ଗଛ, ଯୋଉ ଛୋଟ ଗଛକୁ ପାଣି ଦେଇ ତମେ ବଞ୍ଚେଇଥିଲ, ହେଲେ ମୁଁ ଏବେ ବହୁତ ବଡ଼ ହେଇଗଲିଣି, ଆଉ ଏବେ ମୁଁ ତମ ଋଣ ସୁଝେଇ ପାରିବି, ଏବେ ମୋ ପାଖରେ ସବୁ କିଛି ଅଛି, ମୁଁ ତମକୁ ଖାଇବା ପାଇଁ ମୋ ଫଳ ଦେଇପାରିବି, ଆଉ ଶୀତରୁ ରକ୍ଷା କରିବା ପାଇଁ ଶୁଖିଲା କାଠ ବି ଦେଇପାରିବି, ଆଉ ମୋ ଗଛ ଉପରେ ତମକୁ ରହିବା ପାଇଁ ବି ଜାଗା ଦେଇପାରିବି। ମୋତେ ଏବେ ବହୁତ ଭୋକ ଲାଗୁଛି, ଆଉ ବହୁତ ଶୀତ ବି ଲାଗୁଛି, ତମେ ମୋତେ କିଛି ସାହାଯ୍ୟ କର। ହଁ ଟିକି ଚଢ଼େଇ, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି, ମୁଁ ଯେତେ ଦିନ ଯାଏ ଥିବି ତମର କିଛି ବି ଅସୁବିଧା କରେଇ ଦେବିନି। ସେ ପଇଡ଼ ଗଛ ଚିଙ୍କିକୁ କିଛି ଶୁଖିଲା କାଠ ଦିଏ, ଆଉ ପିଇବା ପାଇଁ ଗୋଟେ ପଇଡ଼ ମଧ୍ୟ ଦିଏ, ଶୀତରୁ ରକ୍ଷା ପାଇବା ପାଇଁ ଚିଙ୍କି ସେ କାଠରେ ନିଆଁ ଲଗେଇ ଦିଏ, ଆଉ ସେ ପଇଡ଼ରୁ ପାଣି ପିଇବାକୁ ଲାଗେ, ଆଉ ତାପରେ ଚିଙ୍କି ସେ ପଇଡ଼ ଗଛ ଉପରେ ଗୋଟିଏ ଛୋଟିଆ ବସା କରି ରହିଯାଏ। ରାତି ପାହି ଗୋଟେ ସୁନ୍ଦର ସକାଳ ହୁଏ। ଚିଙ୍କି ସେ ବସାରେ ବସି ନରମ ନରମ ସୂର୍ଯ୍ୟ କିରଣରେ ନିଜକୁ ସେକି ହେଉଥାଏ। ସେପଟେ ଚିଙ୍କିର ବାପା ଦାନା ସଂଗ୍ରହ ପାଇଁ ଜଙ୍ଗଲ ଭିତରକୁ ଯାଇଥାଏ। ସେହି ସମୟରେ ଗୋଟେ ଶିକାରୀ ଲୁଚି ରହି
ଗୋଟେ ତୀର ଚଳେଇ ଦିଏ, ଆଉ ସେଇ ତୀର ଆସି ଚିଙ୍କି ବାପା ଦେହରେ ପଶିଯାଏ, ଆଉ ଚିଙ୍କି ବାପାର ସେହିଠାରେ ମୃତ୍ୟୁ ହୋଇଯାଏ। ରାନୁ, ତମ ପାଇଁ ଗୋଟେ ଦୁଃଖ ଖବର। ତମ ସ୍ୱାମୀ ଦାନା ଖୋଜୁଥିବା ସମୟରେ ଗୋଟେ ଶିକାରୀ ତୀରରେ ଆଘାତ ହେଇ ସେଇଠାରେ ମରିଗଲେ। ନା, ଏମିତି କେବେ ବି ହେଇପାରିବନି। ସେ ଆମକୁ ଛାଡ଼ିକି କେବେ ବି ଯାଇପାରିବେନି। ତାଙ୍କ ବିନା ଆମେ ମା ପିଏ କେମିତି ବଞ୍ଚିବୁ? ଯାହା ତ ହବାର କଥା ହେଇସାରିଲାଣି। ଯିଏ ଥରେ ମରିଯାଏ ସିଏ କ'ଣ ଆଉ କେବେ ଫେରିପାରେ? ତମେ ଏବେ ତମ ପୁଅ, ଆଉ ତମ ନିଜର ଯତ୍ନ ନିଅ। ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ସଂସାର ତ ପୁରା ଭାସିଗଲା। ମୁଁ ମୋ ପୁଅକୁ ଆଉ କେମିତି ବଡ଼ କରିବି? ଏମିତିରେ ଦୁଇ ତିନି ଦିନ ବିତି ଯାଇଥାଏ। ରାନୁ ଘରେ ଥିବା ଅବସ୍ଥାରେ ଦୁଇଟି ଦୁଷ୍ଟ ଚିଲା ଆସି ରାନୁକୁ ବହୁତ ମାରନ୍ତି, ଆଉ ସେ ଘରକୁ ମଧ୍ୟ କବ୍ଜା କରିନିଅନ୍ତି। ରାନୁ ସେଠାରୁ ଜୀବନ ରକ୍ଷା କରି ତା ଛୁଆଙ୍କୁ ନେଇ ପଳେଇ ଯାଏ। ଏମିତି ଦୁଃଖ ରାନୁ ଜୀବନରେ ଆସିବ ବୋଲି ରାନୁ କେବେ ବି ଭାବିନଥାଏ। ସେ ଆସି ଗୋଟେ ଗଛ ପାଖରେ ବସିଯାଏ, ଆଉ ମନ ଦୁଃଖରେ ବହୁତ ବି କାନ୍ଦୁଥାଏ। ସେଠାରୁ କିଛି ଦୂରରେ ଚିଙ୍କି ବସି ଖେଳୁଥାଏ। ତା ସାବତ ମା ରାନୁକୁ ଦେଖି ଚିଙ୍କି ତା ସାବତ ମା ପାଖକୁ ପଳେଇ ଆସେ। ମାମା, ତମେ କ'ଣ ଏଠାରେ ଏମିତି ବସି କାନ୍ଦୁଛ? ଆଉ ବାପା କୁଆଡ଼େ ଗଲେ? ବାପା କାହିଁ ଦେଖାଯାଉନାହାନ୍ତି? ମା ଚିଙ୍କି, ତୋ ବାପା ଦାନା ଆଣିବା ପାଇଁ ଯାଇଥିଲେ। କେଉଁ ଗୋଟେ ଦୁଷ୍ଟ ଶିକାରୀ ଆସି ତୋ ବାପାଙ୍କୁ ମାରିଦେଲା, ଆଉ କିଛି ଦୁଷ୍ଟ ଚିଲମାନେ ବି ଆସି ମୋତେ ବହୁତ ବାଡ଼ିଆ ପିଟା କଲେ, ଆଉ ଘରୁ ବାହାର କରିଦେଲେ, ଆଉ ସେ ଘରକୁ ବି ମୋ ଠାରୁ ଛଡ଼େଇ ନେଲେ। ମା ଚିଙ୍କି, ମୁଁ ତୋ ଉପରେ ବହୁତ ଅନ୍ୟାୟ କରିଛି, ତୁ ମୋତେ କ୍ଷମା କରିଦେ। ମା ମା ଚିଙ୍କି, ମୁଁ ତୋ ଉପରେ ଯେଉଁ ଅନ୍ୟାୟ କରିଛି, ଯେଉଁ ପାପ କରିଛି, ସେ ପାପର ଫଳ ବୋଧେ ମୁଁ ଆଜି ଭୋଗୁଛି। ମାମା, ମୁଁ ତମ ଉପରେ କେବେ ବି ରାଗିନି। ତମେ ତ ମୋର ନିଜ ମାମା ନା। ମୋ ମାମା ମରିଗଲା ପରେ ମୁଁ ତ ତମକୁ ମୋ ନିଜ ମାମା ବୋଲି ଭାବି ନେଇଛି। ଆଉ ତମେ ବି ଯାହା କରିଛ ମୋ ମଙ୍ଗଳ ପାଇଁ କରିଛ ନା। ତମେ ଯଦି ମୋତେ ଘରୁ ବାହାର ନ କରିଥାନ୍ତ, ବାହାରେ ଏକା କେମିତି ବଞ୍ଚି ହୁଏ ମୁଁ କ'ଣ କେବେ ଜାଣିପାରିଥାନ୍ତି? ମାମା, ମୁଁ ଏବେ ସବୁ ଶିଖିଯାଇଛି। ମୋ ସାନ ଭାଇର ଆଉ ତମର ବହୁତ ଭଲସେ ଯତ୍ନ ନେଇପାରିବି। ତମେ ଆସ ମାମା, ମୋର ଗୋଟେ ସାଙ୍ଗ ପଇଡ଼ ଗଛ ଅଛି, ଆମେ ସେଇଠିକି ଯିବା, ସେଇଠି ସମସ୍ତେ ରହିବା। ନାଇଁ ରେ ମା ଚିଙ୍କି, ମୁଁ ତୋ ଉପରେ ବହୁତ ଅନ୍ୟାୟ କରିଛି, ଆଉ ବହୁତ ଅତ୍ୟାଚାର କରିଛି, ହେଲେ ତୁ ମୋ ଉପରେ ଟିକେ ବି ରାଗିନୁ। ମା ଚିଙ୍କି, ତତେ ଯିଏ ଜନ୍ମ ଦେଇଛନ୍ତି ସତରେ ସେ ବହୁତ ମହାନ। ମୁଁ ବି ନିଜକୁ ବହୁତ ଗର୍ବିତ ମନେ କରୁଛି ତୋ ମା ହେଇଥିବାରୁ। ଆଉ ତିନି ଜଣ ଯାକ ସେହିଠାରେ ଖୁସିରେ ରହିବାକୁ ଲାଗନ୍ତି। ସୁନ୍ଦରବନ ଜଙ୍ଗଲରେ ବହୁତ ପକ୍ଷୀ ରହୁଥାନ୍ତି, ଆଉ ସେଇ ଜଙ୍ଗଲରେ ମାଳତୀ ଚଢ଼େଇ ତାର ଦୁଇ ପୁଅ ସହ ରହୁଥାଏ। ରାମୁ ଓ ଶାମୁ ମାଳତୀ ଚଢ଼େଇର ଦୁଇ ପୁଅ। ରାମୁ ମାଳତୀ ଚଢ଼େଇର ବଡ଼ ପୁଅ ଓ ଶାମୁ ମାଳତୀ ଚଢ଼େଇର ସାନ ପୁଅ। ରାମୁ ଚଢ଼େଇ ବହୁତ ଭଲ ଓ ଦୟାଳୁ। ସେ ସବୁବେଳେ ଭଲ କାମ କରେ ଓ ସେଥିପାଇଁ ଜଙ୍ଗଲର ସବୁ ପକ୍ଷୀମାନେ ରାମୁ ଚଢ଼େଇକୁ ବହୁତ ଭଲ ପାଆନ୍ତି। କିନ୍ତୁ ମାଳତୀ ଚଢ଼େଇର ସାନ ପୁଅ ଶାମୁ ରାମୁ ଚଢ଼େଇର ପୁରା ଓଲଟା। ସେ ପୁରା ଖରାପ ସ୍ୱଭାବର ଥାଏ। ସବୁବେଳେ ବଡ଼ ଭାଇକୁ ସମସ୍ତେ ଭଲ ପାଉଥିବାର ଦେଖି ସେ ଈର୍ଷା କରେ। ଗୋଟିଏ ଦିନର କଥା, ମାଳତୀ ଚଢ଼େଇ ଦୁଇ ପୁଅଙ୍କୁ ପାଖକୁ ଡାକେ। ପୁଅ ରାମୁ, ତୁ ତ ଘରର ବଡ଼ ପୁଅ, ମୋର ତ ବୟସ ହେଇଗଲାଣି, ତତେ ଏବେ ଘର ଚଳେଇବାକୁ ହବ। ମୋ ପାଖରେ କିଛି ଟଙ୍କା ଅଛି, ତୁ ୟାକୁ ନେଇ କିଛି ଗୋଟେ ବ୍ୟବସାୟ ଆରମ୍ଭ କର। ଆଚ୍ଛା ମା, ସବୁ ଟଙ୍କା କାହିଁକି ତମ ବଡ଼ ପୁଅକୁ ଦବ? ମୁଁ କ'ଣ ତମ ପୁଅ ନୁହଁ? ନା ତମ ଟଙ୍କାରେ ମୋର କିଛି ଅଧିକାର ନାହିଁ, ମୋତେ ବି ସେଥିରୁ ଅଧା ଟଙ୍କା ଦିଅ। ମୁଁ ବି କିଛି ବ୍ୟବସାୟ କରିବାକୁ ଚାହୁଁଛି, କାହା ଦୟାରେ ବଞ୍ଚିବା ପାଇଁ ମୋର ବି ଇଚ୍ଛା ନାହିଁ। ତାପରେ ମାଳତୀ ଚଢ଼େଇ ରଖିଥିବା ଟଙ୍କାକୁ ଦୁଇ ଭାଗ କରିଦିଏ ଓ ଦୁଇ ପୁଅଙ୍କ ଭିତରେ ବାଣ୍ଟି ଦିଏ। ରାମୁ ଓ ଶାମୁ ନିଜ ନିଜର ଭାଗ ପଇସା ନେଇ ଜଙ୍ଗଲର ଶେଷ ମୁଣ୍ଡରେ ଦୁଇଟି ଜଳଖିଆ ଦୋକାନ କରନ୍ତି। ରାମୁ ଚଢ଼େଇର ସ୍ୱାଦିଷ୍ଟ ଜଳଖିଆ ସହ ଗରାଖମାନଙ୍କୁ ଭଲ ବ୍ୟବହାର ପାଇଁ ରାମୁ ଚଢ଼େଇ ଦୋକାନ ଆଗରେ ଗରାଖମାନଙ୍କର ଭିଡ଼ ଜମେ। କିନ୍ତୁ ଶାମୁ ଚଢ଼େଇର ବାସି ଖାଦ୍ୟ ଓ ଖରାପ ବ୍ୟବହାର ପାଇଁ ଶାମୁ ଚଢ଼େଇର ଦୋକାନକୁ ବେଶୀ ଗରାଖ ଚାହାନ୍ତିନି। ଦିନକର କଥା, ମିଟୁ ଶୁଆ ସେଇ ବାଟ ଦେଇ ଯାଉଥାଏ, ତାକୁ ଦେଖି ଶାମୁ ଚଢ଼େଇ ଡାକ ଛାଡ଼େ। ଓ ମିଟୁଆ ଦାଦି, କୁଆଡ଼େ ଖାଲି ତରତର ହେଇ ପଳଉଛ ବା?
ତମ ପାଖରେ ଗୋଟେ କାମ ଅଛି, ଏଇଠିକି ଟିକେ ଆସିଲ। ତାପରେ ମିଟୁ ସୁଆ ଶାମ ଦୋକାନ ପାଖକୁ ପଳେଇ ଆସେ। ଆରେ ମିଟୁଆ ଦାଦି, କଣ ଆଉ ମୋ ଦୋକାନ ଆଡ଼େ ଆସୁନ, ତମେ ତ ଖାଲି ରାମୁ ଭାଇ ଦୋକାନ ଆଡ଼େ ମୁହେଇଲ, ଆଉ ମୋ ଦୋକାନ ଆଡ଼େ ସିନା ଆସିଲେ ମୋ ହାତର କମାଲ ଟିକେ ଜାଣିପାରନ୍ତ। ହଉ ହଉ ବସ, ବଢିଆ ଜଳଖିଆ ହେଇଛି, ଦିଟା ଖାଇ ଦେଇକି ଯା। ନାଇଁ ରେ ଶାମୁ, ମୁଁ ଘରୁ ପଖାଳ ପେଟେ ଖାଇଦେଇ ଯାଇଛି, ଆଉ ଭୋକ ନାହିଁ ରେ ବାପା। ଜାଣିଲ ଦାଦି, ତମେ ଆଉ ମିଛ କଥା କୁହନି, ମୁଁ ତମକୁ ଏନେ ଯଦି ନ ଦେଖିଥାନ୍ତି ତମେ ରାମୁ ଭାଇ ଦୋକାନକୁ ଯାଇକି ପେଟେ ବରା ଘୁଗୁନି ବାଡ଼େଇ ଦେଇଥାନ୍ତ। ହଉ ପୁଅ ଶାମୁ, ତୁ ଆଉ ମନ ଦୁଃଖ କରନି, କଣ କରିଛୁ ଦେଲୁ ମୁଁ ଖାଇଦେଇ ଯାଏ, ସିଆଡ଼େ ପୁଣି ମୋର କେତେ କାମ ଅଛି। ଶାମୁ ଏତେ ବାଧ୍ୟ କରିବାରୁ ମିଟୁ ସୁଆ ଆଉ ମନା କରିପାରେନି, ଖାଇବାକୁ ବସି ପଡ଼େ। ପୁଅ ଶାମୁ, କହ ତୋର କେତେ ଟଙ୍କା ହେଲା, ମତେ ପୁଣି ଆରପଟ ଜଙ୍ଗଲକୁ ଯିବାର ଅଛି। ହଁ ମିଟୁଆ ଦାଦି, ତମର ଜମାରୁ 250 ହେଇଛି, ଆଉ ତମକୁ ମୁଁ ଆଉ କଣ ବେଶୀ କହିବି ନା କଣ। କଣ 20 ଟଙ୍କାରେ ବାସି ବରା ଖାଇବାକୁ ଦେଇକି କହୁଛୁ 250 ହେଇଛି? ହୟ ମିଟୁଆ ଦାଦି, ବେଶୀ ଆଉ ପାଟି କରନି, ତମର 250 ହେଇଛି, ଚୁପଚାପ ଦେଇ ଏଠାରୁ ପଳେଇ ଯାଅ। ହଁ ରେ ପୁଅ, ତୋଠାରୁ ଆଉ କଣ ଆଶା କରାଯିବ, ତୁ ତ ରାମୁର ପାଦ ଧୂଳିକି ବି ସରି ହବୁନି, ବାସି ଜିନିଷ ଖାଇବାକୁ ଦେଇକି ସମସ୍ତଙ୍କୁ ଠକୁଛୁ, ତୁ ବିଚାର ତ ଭଗବାନ କରିବେ। ଏମିତି କହି ମିଟୁ ସୁଆ ସେଠାରୁ ଚାଲି ଯାଏ। ହଁ ହଁ ଯା ଯା, ଭଗବାନ ବହୁତ ବିଚାର କରୁଛନ୍ତି, ଯାହା ହଉ ସକାଳୁ ସକାଳୁ ମୋର 250 ରୋଜଗାର ହେଇଗଲା। ଏମିତି ଏମିତିରେ କିଛି ଦିନ ବିତିଯାଏ, ରାମୁ ଚଢେଇ ଦୋକାନ ଆଗରେ ଦିନକୁ ଦିନ ଚଢେଇ ମାନଙ୍କର ଭିଡ଼ ଜମିବାକୁ ଲାଗେ, କିନ୍ତୁ ଶାମୁ ଚଢେଇ ଦୋକାନକୁ କେହି ବି ଆସନ୍ତିନି। ଏସବୁ ଦେଖି ଶାମୁ ଚଢେଇ ଈର୍ଷାରେ ଚଳିଯାଏ, ସେ କିଛି ଭାବିବାକୁ ଲାଗେ ଓ ଗୋଟିଏ ଦିନ ରାତିରେ କିଛି ବିଷ ନେଇ ରାମୁ ଚଢେଇର ଜଳଖିଆ ଦୋକାନ ଖାଦ୍ୟ ଉପରେ ପକେଇ ଦିଏ ଓ ଆରପଟ ଜଙ୍ଗଲରେ ଥିବା ପୋଲିସ ଚଢେଇକୁ ଯାଇ ଅଭିଯୋଗ କରିଦେଇ ଆସେ କି ତା ବଡ ଭାଇ ରାମୁ ଚଢେଇ ଲୋକଙ୍କୁ ବାସି ଖାଦ୍ୟ ଦେଇ ସବୁଦିନ ଠକେ ଓ ଏବେ ବିଷ ମିଶା ଖାଇବା ଦେଇ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ମାରିଦେବାର ଯୋଜନା କରିଛି। ତାପରେ ସକାଳ ହେଇଯାଏ, ନିତିଦିନ ପରି ଦୁଇ ଭାଇ ନିଜର ଦୋକାନ ଖୋଲନ୍ତି। ରହରେ ରାମୁ ଭାଇ, ଆଜି ତୁ ଭଲ କି ନାମ ନବୁ, ଯଦି ଜେଲ ଭିତରେ ତୁ ଚକି ନ ପେଶିଛୁ ତାହେଲେ ତୁ ମତେ କହିବୁ। ଏତିକି ବେଳେ ପୋଲିସ ଚଢେଇ ରାମୁ ଦୋକାନରେ ପହଞ୍ଚି ତାର ସବୁ ଖାଦ୍ୟ ପରୀକ୍ଷା କରିବାରେ ଲାଗନ୍ତି। ବିଷମିଶା ଖାଦ୍ୟ ପରୀକ୍ଷା କଲା ବେଳକୁ ସେଗୁଡ଼ା ତଳେ ପଡ଼ି ନଷ୍ଟ ହେଇଯାଏ। ତାପରେ ପୋଲିସ ଚଢେଇ ଶାମୁ ଦୋକାନକୁ ଆସନ୍ତି, ତା ଦୋକାନର ସବୁ ବାସି ଓ ଖରାପ ଖାଦ୍ୟ ଦେଖି ତାକୁ ଜେଲକୁ ନେଇଯାଆନ୍ତି। ଶାମୁ ତା ଅପକର୍ମର ଫଳ ପାଏ ଓ ରାମୁ ଦିନକୁ ଦିନ ସେମିତି ଉନ୍ନତି କରିବାକୁ ଲାଗେ। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିଟାକୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ଭିଡିଓରେ।